ବ୍ରାଉନ୍ ସୁଗାର ବିକିବା ମହଙ୍ଗା ପଡ଼ିଲା। ସାଲିଆ ସାହିରୁ ଦୋକାନ ଉଚ୍ଛେଦ କରିବା ସହିତ ସବୁକିଛି ଭାଙ୍ଗି ଛାରଖାର କରୁଛି କମିଶନରେଟ୍ ପୋଲିସ ଓ ବିଏମ୍ସି। ଗତକାଲି ଡଙ୍ଗାତଲି ଥାନା ଅଧୀନରେ ଦୁଇଜଣ ଦମ୍ପତିଙ୍କୁ ଗିରଫ କରାଯାଇଥିଲା, ଯେଉଁମାନେ ଚା ଦୋକାନ କରିଥିଲେ ଏବଂ ହୁଏତ ଲୋକଙ୍କୁ ଦେଖାଇବା ପାଇଁ ଚା ଦୋକାନ କରିଥିଲେ, କିନ୍ତୁ ସେଠାରେ ସବୁବେଳେ ବ୍ରାଉନ୍ ସୁଗାର ମିଳୁଥିଲା ଏବଂ ନିଶାଡ଼ିମାନେ ଏଉଠୁ ହିଁ ବ୍ରାଉନ୍ ସୁଗାର ନେଉଥିଲେ। ଅତି ସହଜରେ ଚା ଦୋକାନରେ ଦମ୍ପତି ଦୁଇଜଣ ବ୍ରାଉନ୍ ସୁଗାର କାରବାର କରି ଅଏସ୍ ଆରାମ କରୁଥିଲେ ଏବଂ ଏ ଦମ୍ପତି ଦୁଇଜଣ ହେଉଛନ୍ତି ଦିଲୀପ କୁମାର ବରାଳ ଓ ପୂର୍ଣ୍ଣିମା ବରାଳ। ଏ ଦୁଇଜଣଙ୍କୁ ଗିରଫ କରାଯିବା ପରେ ଆଜି ସିଧାସଳଖ ବିଏମ୍ସି ଏବଂ କମିଶନରେଟ୍ ପୋଲିସର ଟିମ୍ ପହଞ୍ଚିଛନ୍ତି ଲୋକେସନରେ ଏବଂ ଯେଉଁ ଚାହା ଦୋକାନ ଥିଲା ସେଠି ବର୍ତ୍ତମାନ ସମୟରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ବିଭିନ୍ନ ସମୟରେ ସରକାରୀ ଜାଗାକୁ ମାଡ଼ି ବସିଥିବା ଅଭିଯୋଗରେ ଉଚ୍ଛେଦ କାର୍ଯ୍ୟ ହୁଏ ସତ, କିନ୍ତୁ ଏଥର ଭିନ୍ନ ଏକ ପନ୍ଥା ଆପଣେଇଛି କମିଶନରେଟ୍ ପୋଲିସ, କାହିଁକିନା ବ୍ରାଉନ୍ ସୁଗାର ପାଇଁ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ସେଥିରେ କିଭଳି ଭାବରେ ବ୍ରାଉନ୍ ସୁଗାରକୁ ପୁରାପୁରି ରାଜଧାନୀରୁ ମାତ ଦିଆଯିବ ଏ ନେଇ ପୋଲିସ ଚେଷ୍ଟା ଚଳାଉଛି। ଆଜ୍ଞା, ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ରେ ଆମେ ଦେଖୁଛୁ ଯେ ଦୋକାନ ଭାଙ୍ଗୁଛନ୍ତି ଏବଂ ପୁରା ତଡ଼ି ପାର କରିବା ପାଇଁ ନିଷ୍ପତ୍ତି ନେଇଛି ପୋଲିସ। ଆଗକୁ କ'ଣ ପନ୍ଥା ରହିବ, ଏ ବ୍ୟବସାୟ କେମିତି ଚାଲିଥିଲା? ଏଠି ବିଭିନ୍ନ ସମୟରେ ଯେଉଁ ଦିଲୀପ ବରାଳ ଅଛନ୍ତି ସେ ଓ ତାଙ୍କ ସ୍ତ୍ରୀ ଏଠି ବ୍ରାଉନ୍ ସୁଗର ବିକ୍ରି କରୁଥିବାର ଅଭିଯୋଗ ଆସୁଥିଲା। ଆଗରୁ ମଧ୍ୟ ସେ ଆରେଷ୍ଟ ହୋଇକରି ନୟାପଲ୍ଲି ଥାନା ତରଫରୁ ଆରେଷ୍ଟ ହୋଇକରି ଯାଇଥିଲେ। ଗଲାକାଲି ମଧ୍ୟ ତାଙ୍କୁ ଗିରଫ କରାହୋଇଛି, ବ୍ରାଉନ୍ ସୁଗର ତାଙ୍କ ପାଖରେ କନସିଅସ୍ଲି ସେମାନଙ୍କର ପୋଜିସନରେ ଥିଲା ଆଉ ସେ ଦୋକାନରେ ରଖି ସେ ବ୍ୟବସାୟ ଚଳାଇଥିଲେ। ତ ସେହି କ୍ରମରେ ଆଜି ଯେହେତୁ ସେ ସରକାରୀ ଜମିରେ ରହି ବେଆଇନ କାର୍ଯ୍ୟକଳାପ କରୁଥିଲେ, ତାଙ୍କୁ ସେହି ସରକାରୀ ଜମିରୁ ଏଭିକ୍ଟ କରାହୋଇଛି। ବଡ଼ କଥା ହେଉଛି ଅଭ୍ୟାସଗତ ବେପାରୀଙ୍କ ପାଇଁ ଆପଣଙ୍କର ଷ୍ଟ୍ରଙ୍ଗ ଡିସିସନ ନା, ଯିଏ ବି ଗୋଟିଏ ଗ୍ରାମ ବି ବ୍ରାଉନ୍ ସୁଗାର ଧରା ପଡ଼ିବ ସମସ୍ତଙ୍କ ଉପରେ ଏ କଡ଼ା ଆକ୍ସନ ନିଆଯିବ। ଯେକୌଣସି ଜାଗାରେ ସରକାରୀ ଜମିରେ ରହି ଯଦି କୌଣସି ଜାଗାରେ କେହି ବେଆଇନ କାର୍ଯ୍ୟକଳାପ କରୁଛନ୍ତି ଆଉ ଏହି ପ୍ରକାର କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଗ ଦିନରେ ମଧ୍ୟ ନିଆଯିବ। ଇଏ ଗୋଟିଏ ଘଟଣା ନୁହଁ, ସାଲିଆ ସାହିଠୁ ଆରମ୍ଭ କରି ରାଜଧାନୀର ପୁରା ବସ୍ତିର ଗଳିକନ୍ଦିରେ ବର୍ତ୍ତମାନ ବ୍ରାଉନ୍ ସୁଗାର ଛାଇଗଲାଣି। ହୁଏତ ଆପଣ ଦେଖୁଥିବେ ଏଇ ନିଶା ପାଇଁ ମଧ୍ୟ ଅନେକ କ୍ରାଇମ୍ ହେଉଛି, ତ ଏଥର ସମସ୍ତଙ୍କୁ ଟାର୍ଗେଟକୁ ନିଆଯିବ ନା ଯେଉଁଠି ଖବର ଆସିବ କେବଳ ପୋଲିସ ପାଖରେ ଖବର ପହଞ୍ଚିବ ସେଇ ଜାଗାରେ ହିଁ ଆକ୍ସନ? ବିଭିନ୍ନ ସମୟରେ କମିଶନରେଟ୍ ପୋଲିସ ତରଫରୁ ଆପଣମାନେ ଦେଖିଥିବେ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ବିଭିନ୍ନ ସମୟରେ ଏଇ ଯେଉଁ ଡ୍ରଗ୍ ପେଡଲର୍ସ ତାଙ୍କୁ ଗିରଫ କରାହେଉଛି, ପର୍ଯ୍ୟାୟକ୍ରମେ ତାଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ନିଆଯାଉଛି। ଆଉ ଆମେ ଏହା ମାଧ୍ୟମରେ ସମସ୍ତଙ୍କୁ ଚେତାଇ ଦେବା ଲାଗି ଚାହୁଁଛୁ ଯେକୌଣସି ଜାଗାରେ ସରକାରୀ ଜମିକୁ ଦଖଲ କରି ବେଆଇନ କାର୍ଯ୍ୟକଳାପ କିମ୍ବା ବେଆଇନ କୌଣସି ନିଶାଦ୍ରବ୍ୟ ଯେଉଁମାନେ ବି ବିକ୍ରି କରୁଥିବେ ତାଙ୍କ ବିରୁଦ୍ଧରେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଗ୍ରହଣ କରାଯିବ। ନୟାପଲ୍ଲି ଥାନା ଆଇଆଇସି ଆମ ସହିତ ଅଛନ୍ତି ସାର୍, ସ୍ପେଶାଲ ଡ୍ରାଇଭ୍ରେ ଆପଣ କେମିତି ଖବର ପାଇଲେ ଏବଂ ଏ ଅଭ୍ୟାସଗତ ଯେଉଁ ବ୍ରାଉନ୍ ସୁଗାର ବେପାରୀ ଦମ୍ପତି ଦୁଇଜଣ ଅଛନ୍ତି ଏମାନଙ୍କୁ ହଠାତ୍ ରେଡ୍ ହ୍ୟାଣ୍ଡରେ କେମିତି ଧରିଲେ? ବଡ଼ କଥା ହେଉଛି ମାଲ ସେମାନେ ଲୁଚାଇ ଦିଅନ୍ତି, ମହିଳାମାନେ ବିଭିନ୍ନ ସ୍ଥାନରେ ଲୁଚାଇ ଦିଅନ୍ତି, ପୋଲିସ ବାଟବଣା ହୋଇକି ଫେରିଯାଏ, ଏଥର କେମିତି ସଫଳତା ପାଇଲେ? ଆମର ସ୍ପେଶାଲ ଡ୍ରାଇଭ୍ କରିକି ତାକୁ ସୋର୍ସରୁ ଖବର କଲେକ୍ସନ୍ କରି ଆମେ ସ୍ପେଶାଲି ଏପଟ ସାଲିଆସି ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାରକୁ ବନ୍ଦ କରିବା ପାଇଁ। ସାଲିଆସି ଗୋଟିଏ ସ୍ଥାନ ନୁହଁ, ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ଆମର ଲାଗିଛନ୍ତି, ଏହାପରେ ପୁନର୍ବାର ଅନ୍ୟାନ୍ୟ ଜାଗାରେ ବି ରେଡ୍ ହେବ ଧରା ହେବ। ଇଏ ହେଉଛି ସାଲିଆସାହି ଅଞ୍ଚଳର ସେଇ ଜାଗା ଯେଉଁଠି ଆପଣ ଦେଖୁଛନ୍ତି ଯେଉଁ ଦୋକାନ ଏବଂ ଯେଉଁ ଘର କରିକି ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର ରେଗୁଲାର ବିକ୍ରି କରୁଥିଲେ ଏଇ ଦୁଇ ଜଣ ଦମ୍ପତି, ତ ସେମାନଙ୍କ ଦୋକାନକୁ ବର୍ତ୍ତମାନ ଛାରଖାର କରିଦିଆଯାଇଛି। କିଛି ବସ୍ତି ବାସିନ୍ଦା ଅଛନ୍ତି ସେମାନଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ବ୍ରାଉନ୍ ସୁଗାର ବିକ୍ରି ହେଉଥିଲା, ତାଙ୍କ ଦୋକାନ ଭଙ୍ଗା ହେଲା, ଆପଣ ଖୁସି ନା ନାହିଁ? ବହୁତ ଖୁସି, ଆମେ ଆଇଏଏସ୍ ସାର୍କୁ ବହୁତ ଧନ୍ୟବାଦ ଜଣାଇବୁ। ଆମେ ବହୁତ ହଇରାଣ ହେଉଥିଲୁ ଏଠି, ଆମ ପିଲାମାନେ ବି ବହୁତ ହଇରାଣ ହେଉଥିଲେ, ଦଳା ଜହର ବି ବାପା ମାଆ ଘତ୍ୟା କରୁଥିଲେ, ନିଜେ ବି କଟାକଟି ହେଉଥିଲେ। ବହୁତ ଆଜି ଆମେ ଖୁସି, ଏତେ ଖୁସି ମାନେ ଆମେ ଭାବିପାରିବୁନି। ଆଇଏଏସ୍ ସାର୍କୁ ବହୁତ ଧନ୍ୟବାଦ ଦେବୁ। କେତେ ଲୋକ ଆସୁଥିଲେ? ବହୁତ ଲୋକ ଆସୁଥିଲେ, ଆମେ ରାସ୍ତାରେ ଚାଲିବାକୁ ବି ଡରୁଥିଲୁ, ଜାଣିଲ? ଏଇନା ବହୁତ ଖୁସି ଅଛୁ, ଆମେ ହାତିଆଶୁଣି ପାଖରେ ନଡ଼ିଆ ପାଞ୍ଚଟା ଲେଖା ଭାଙ୍ଗିବୁ। ଏଠି କେତେ ପିଲା ଆସୁଥିଲେ? ବହୁତ ହଜାର ହଜାର ପିଲା ଆସୁଥିଲେ, ସମସ୍ତେ ଜାଣୁଥିଲେ? ହଁ ହଁ, ସମସ୍ତେ ଟାଣୁଥିଲେ, ଆମେ ତ ଡରୁଥାଏ, ଭାଷା ଭାଷା ଦୁର୍ଭାଷା କରୁଥାନ୍ତି। ହଁ, ଡରେଇକିରି ଘରେ ପଶିକି ବାଡ଼େଇବୁ ପିଟିବୁ ବୋଲି, ଭାଷା ଭାଷା ତମ ଝିଅକୁ ଅମକ କରିବୁ ସମକ କରିବୁ ଏଭଳିଆ ଶ୍ରଦ୍ଧା। ଆପଣ ଏଇଟା ଆମେ ଧରିଥିଲୁ ହେଲେ କେସ୍, ଆମ ଟିକେ ବିନା ଦୋଷରେ ପକେଇଥିଲେ ସେ ମାଇକିନା କେସ୍ରେ, ହେଲା? ଆହୁରି ସେପଟେ ଆହୁରି ପାଞ୍ଚ ଛଅ ଘର ବିକୁଛନ୍ତି, ଆମ ପିଲାମାନେ ନଷ୍ଟ ହେଇଗଲାଣି, ଘରୁ ଚୋରି ଚାର କରିକି ନଉଛନ୍ତି, ମୋବାଇଲ ଫୋବାଇଲ ନେଇକିରି ବିକ୍ରି କରିକି ଖାଉଛନ୍ତି, ସବୁ ଇଏ କରିକି ଖାଉଛନ୍ତି।
बापा माँ को भी बाड़िया पिटा कर सीधा सड़क प्रतिक्रिया जे निशा बेपारी दुकान भांगिबा परे से पूरा तड़ीपार निष्पत्ति कमिश्नरेट पुलिस नेबा परे समस्त मनरे खुशी और उत्साह तेज आग को ये स्पेशल ड्राइव रे केते निशा बेपारी छंदी होती राजधानी रु ब्राउन सुगार को कमिश्नरेट पुलिस बाद दे पारुछि कि नाही ताकु ही अपेक्षा। कैमरा पर्सन टुनामण संतोष जेना अर्गस न्यूज।